ଆଜ୍ଞା, ରାକ୍ଷୀ ମ୍ୟାଡ଼ାମ୍ ଅଛନ୍ତି କି? ଗୀତା ଦିଦି, ଯା ହଉ, ମୁଁ ବହୁତ ଲକି, ଆଜି ପୁଣି ଆପଣଙ୍କ ପାଦ ଆମ ଘରେ ପଡ଼ିଛି। ଖାଲି ଏଇଠି ଖୁସି ହେଉଥିବେ ନା, ଭିତରକୁ ଡାକିବେ ଆପଣ? ଆସନ୍ତୁ ଆସନ୍ତୁ, ଆପଣ ପଚାରୁଛନ୍ତି ଏମିତି କ'ଣ? ଆଜି ବି କ'ଣ ଆପଣଙ୍କ ମୁହଁ ମାତେ ଶୁଖିଯାଇଛି, ପୁଣି କ'ଣ ହେଲା କି? ହଁ, ମନ ଦୁଃଖ ଅଛି। ମନ ତ ଦୁଃଖ ଲାଗିଲେ ମୁଁ ଏମିତି ମାଇଣ୍ଡ ଫ୍ରି କରିବା ପାଇଁ ଆପଣଙ୍କ ପାଖକୁ ପଳେଇ ଆସେ ନା। ଯାହା ହଉ, ମୁଁ ଆପଣଙ୍କ ଟେନସନ୍କୁ ଦୂର କରିପାରୁଛି ଆଉ ଆପଣଙ୍କ ମାଇଣ୍ଡକୁ ଫ୍ରି କରିପାରୁଛି ବୋଲି, ଆଉ ଆପଣ ମୋତେ ସେତିକି ନିଜର ଭାବୁଛନ୍ତି ବୋଲି ମନ ଦୁଃଖ ସମୟରେ ମୋ ପାଖକୁ ଆସୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କୁହନ୍ତୁ, ଆଜି ପୁଣି କ'ଣ ହେଇଛି? ଆଚ୍ଛା, ଆଗେ କହିଲେ କେଉଁ ଘଟଣା ନେଇକି ଆପଣଙ୍କ ମନ ଦୁଃଖ? ସ୍କୁଲ ନା ନିଜ ଘରର କିଛି ପର୍ସନାଲ ମ୍ୟାଟର? ସତ କଥା କହିବ ଦେଖ ଗୀତାଜୀ। ଘର କଥା କାହିଁକି ହବ, ଏଇ ଆମ ସ୍କୁଲ କଥା। ସ୍କୁଲ ପାଇଁ ସବୁବେଳେ ତ ଟେନସନ୍, ମୁଁ ସେ ସ୍କୁଲ ପାଇଁ ହିଁ ଥାଏ। ସବୁବେଳେ ବୁଝେଇଲି ସେ ସ୍କୁଲ କଥା ଧରନି, ସ୍କୁଲ କଥା ଛାଡ଼, କାହିଁକି ସେ ସ୍କୁଲ କଥା ଏତେ ଚିନ୍ତା କରୁଛ ମୁଁ ବି ଜାଣିପାରୁନି। ଆଚ୍ଛା କୁହ, ଆଜି କ'ଣ ହେଇଛି? କିଏ କ'ଣ କହିଲେ ତୁମକୁ? ନାଇଁ, ମୋ ବିଷୟରେ ନୁହଁ, ତୁମ ବିଷୟରେ କ'ଣ କହୁଥିଲେ ସେଥିପାଇଁ ଶୁଣିକି ଭଲ ଲାଗିଲାନି। ମୋ ବିଷୟରେ କହୁଥିଲେ ବୋଲି ତୁମର ମନ ଦୁଃଖ? ମୋ ବିଷୟରେ କିଏ କେଉଁ ଦିନ ନ କୁହେ କି? ସକାଳୁ ସନ୍ଧ୍ୟା ତ ସ୍କୁଲରେ ମୋରି ହିଁ ଟପିକ୍ ପଡ଼େ। ଗୀତା ଦିଦି, ଏଇ କଥା ପାଇଁ ମୋତେ କିଏ କ'ଣ କହିଦେଲେ ବୋଲି ତୁମେ ମନ ଦୁଃଖ କରୁଛ? କାଇଁ ଏ ଫାଲତୁ ଟେନସନ୍ ନେଉଛ କହିଲ? ଛାଡ଼। ଆଚ୍ଛା କହିଲ, କ'ଣ କହୁଥିଲେ ମୋ ବିଷୟରେ? ମୋ କଥା ନେଇକି ତୁମେ ଆଜି ଟେନସନ୍ ଅଛ? ନିହାତି କିଏ କ'ଣ କହୁଥିବେ ଶୁଣିଥିବ, ସେଥିପାଇଁ ତୁମର ମନ ଦୁଃଖ ହେଉଛି। ତ କୁହ କୁହ, କ'ଣ କିଏ କ'ଣ କହିଲେ? ଆଜିଟା ଟପିକ୍ଟା ଶୁଣିବା ମୋତେ ବହୁତ ହସ ଲାଗୁଛି, ତୁମେ ଏଥିପାଇଁ ଟେନସନ୍ ଅଛ? ନା ନା, ତୁମେ ଜାଣିଥିବ ଆମେମାନଙ୍କ ଆମ ଯେଉଁ ଟିଚର୍ମାନେ ଯେତିକି ଆମେ ଅଛନ୍ତି ଆମ ସ୍କୁଲରେ, ହେଡ୍ ସାର୍ଙ୍କ ପରମିସନ୍ ନେଇକି ପିଲାଙ୍କ ଡେଭଲପ୍ ପାଇଁ ଆମେ ଠିକ୍ କରିଥିଲେ। ଆଉ ଏଥର ହାପିଲି ଏକ୍ଜାମ୍ରେ ଆମେ ଟିକେ ଓରାଲ୍ ପାଟର୍ନ ରଖିବା, ଅର୍ଥାତ୍ ମୌଖିକ ପରୀକ୍ଷା। ପିଲା ସେ ପାଠ ଉପରେ ଟିକେ ଫଣ୍ଡା କ୍ଲିଅର୍ ଅଛି ନା ନାହିଁ ଜାଣିବା ପାଇଁ, ମନେ ଅଛି ନା ନାହିଁ? ହଁ ମନେ ଅଛି। ହଁ, ସବୁ ଟିଚର୍ମାନଙ୍କ ଭିତରେ ଡିସ୍କସନ୍ ହେଇଥିଲା, କ'ଣ ହେଲା କି? ଆଉ ସେଇ ପରୀକ୍ଷାଟା କାଲିଠୁ ଆରମ୍ଭ ହେଇଗଲାଣି ବୋଲି ତୁମେ ଜାଣିଥିବ। ହଁ, ସେଇ ଓରାଲ୍ ପରୀକ୍ଷାକୁ ନେଇକି କିଛି ଘଟଣା। ଓରାଲ୍ ପରୀକ୍ଷାକୁ ନେଇ? ଆଚ୍ଛା କହିଲ, କ'ଣ? ତମର ଯେଉଁଠି ଓରାଲ୍ ଚାଲିଥିଲା, ମୁଁ ତ ସେ ପାଖ ରୁମ୍ରେ ଓରାଲ୍ କରିଥିଲି। ସେଠି ରାଜୀବ ସାର୍ଙ୍କୁ ଲକ୍ଷ୍ୟ କରିଥିଲି, ସେ ଯେଉଁ ରାନୁ ମ୍ୟାଡ଼ାମ୍ ନୁହଁ, ତାଙ୍କୁ କହୁଛନ୍ତି। ଆଚ୍ଛା ଦେଖିଲ, ସେ ରାକ୍ଷୀ ମ୍ୟାଡ଼ାମ୍ ବୋଧେ ତାଙ୍କ ଟିଉସନ୍ ପିଲାଙ୍କୁ ସବୁ ଓରାଲ୍ ଆନ୍ସର୍ ବତେଇଦେବେ, ତାଙ୍କ ପିଲାମାନେ ଭଲ ରେଜଲ୍ଟ କରିବେ, ଆଉ ମୋ ପିଲାମାନେ ବହୁତ ଖରାପ କରିବେ। ମୁଁ ଯାଏଁ ଯାଏଁ ମୋ ପିଲାମାନଙ୍କୁ ଟିକେ ହେଲ୍ପ କରିଦିଏ। ଶୁଣିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମ୍ୟାଡ଼ାମ୍ ଇଏ ସବୁ କି ପ୍ରକାର କଥା? ଆମେ ପିଲାମାନଙ୍କୁ ଗଢ଼ିବା ନା, ତାଙ୍କ ପରୀକ୍ଷା ନେଉଛନ୍ତି, ଏଇଟା ତ ଆମ ଭିତରେ ଡିସ୍କସନ୍ ହେଇଥିଲା ନା ପିଲାଙ୍କ ଫଣ୍ଡା କ୍ଲିଅର୍ କରିବା ପାଇଁ, ସେମାନେ ଗୋଟେ ପାଠ ଉପରେ ମୂଳଦୁଆ ଷ୍ଟ୍ରଙ୍ଗ୍ ଅଛନ୍ତି ନା ନାହିଁ ତାହା ଜାଣିବା ପାଇଁ, ପୁଣି ଇଏ କି କଥା? ତା ଟିଉସନ୍ ପିଲାଙ୍କୁ କହିଦେବ, ମୋ ଟିଉସନ୍ ପିଲାଙ୍କୁ କିଏ କହିବ, ଇଏ କି କଥା? ବାସ୍ ଏତିକି କଥା? ଏଇ କଥା ପାଇଁ ଏମିତି ହେଉଛ? ଏଇଟା ନୀତିଦିନିଆ କଥା ନୁହେଁ କି? ଆଉ ରହିଲା ଜ୍ଞାନ ଯାହାର ଥିବ, କିଏ କାହା ଜ୍ଞାନକୁ ନେଇଛି? କିଏ କାହାକୁ କହିଦେଲେ କାହା ରେଜଲ୍ଟ ଭଲ ହେଇଯିବ, କିଏ କାହାକୁ ନ କହିଦେଲେ ରେଜଲ୍ଟ ଭଲ ହେବନି? ପିଲା ଯାହା ପଢ଼ିଥିବ ସେଇଟା ସେ ପରୀକ୍ଷାରେ କହିବ, ଲେଖିବ, ମାର୍କ ପାଇବ, ଏଥିପାଇଁ ଏତେ ଟେନସନ୍ କାହିଁକି? ରହିଲା ରାଜୀବ ସାର୍ଙ୍କ କଥା, ସେ ତ ମୂଳରୁ ସେଇଆ, ତେଣୁ ତାଙ୍କୁ କହିକି କିଛି ଲାଭ ନାହିଁ। ବ୍ଲାକ୍ ୱିଲ୍ ଟେକ୍ ନୋ ଅଦର୍ ହ୍ୟୁ, ଏଇଟା ଆପଣ ଜାଣିଥିବେ। ଆଚ୍ଛା ଠିକ୍ ଅଛି, ଏଇ କଥା ତ ମୋତେ ବୁଝେଇଦେଲ, ଆଉ ଗୋଟେ କଥା ଶୁଣନ୍ତୁ। ଯେତେବେଳେ ଓରାଲ୍ ଚାଲିଥିଲା ତ ପିଲାମାନେ ବହୁତ ବିଶୃଙ୍ଖଳା କରୁଥିଲେ, ତ ଆପଣ ବହୁତ ବଡ଼ ପାର୍ଟିରେ ପାର୍ଟି କଲେନି କି ଶୃଙ୍ଖଳା ରକ୍ଷା କରିବା ପାଇଁ? ସେ କଥାରେ କ'ଣ କହିଲେ ଜାଣିଛନ୍ତି ନା ଅନ୍ୟ ମ୍ୟାଡ଼ାମ୍ ଆଉ ସାର୍ମାନେ? କହିଲେ ନିଜେ ତ ସେମାନେ କିଏ ଶୃଙ୍ଖଳା ରକ୍ଷା କରିପାରନ୍ତି, ଓଲଟା କହିଲେ ଦେଖୁନ ସେ ରାକ୍ଷୀ ମ୍ୟାଡ଼ାମ୍ କ'ଣ ହେଉଛନ୍ତି, ଦେଖୁଛ ନା କେମିତି ଚିଲଉଛନ୍ତି, କ'ଣ ହେଉଛନ୍ତି, ହେ ଭଗବାନ। ଗୀତା ଦିଦି,
କିଏ କ'ଣ କହିଲେ ସେଥିରେ ମୋର କିଛି ଜାଏଜ ନାହିଁ। ମୁଁ ଯାଉଛି ସ୍କୁଲ ମୋ ଡ୍ୟୁଟି କରିବା ପାଇଁ, ତେଣୁ ଶୃଙ୍ଖଳାରୁ ନ ଦେଖିକି ଯେତେବେଳେ ମୁଁ ବିଶୃଙ୍ଖଳା ଦେଖିଲି, ଶୃଙ୍ଖଳା ପାଇଁ ମୁଁ ନିହାତି ତ ମୋ ଡ୍ୟୁଟିଟା କରିବି ନା। ତ ମୁଁ ଯଦି ବଡ଼ ପାଟିରେ ଚିଲେଇଲି କି କ'ଣ ହେଲି, ତ ମୁଁ ମୋ ଡ୍ୟୁଟିଟା ଖୋଲି। ସେଥିପାଇଁ କିଏ କ'ଣ ଭାବିଲେ ନ ଭାବିଲେ କ'ଣ ହେଲା, ମୋର କ'ଣ ହେଲା ସେଥିରୁ। ମୁଁ ତ ଶୃଙ୍ଖଳା ରକ୍ଷା କରିବା ପାଇଁ ଚିଲେଇ ନା, ଆଉ ମୁଁ ଭାବୁଛି ମୁଁ ଚିଲେଇବାରୁ ବୋଧେ ହିଁ ପିଲା ଶୃଙ୍ଖଳିତ ଥିଲେ। ତ ସେଠି ଏତେ ସାର୍ ଆଉ ଦିଦି ମାନେ ମ୍ୟାଡ଼ାମ୍ ମାନେ ଯେଉଁମାନେ ଥିଲେ ସେ କ'ଣ କରୁଥିଲେ, କାହିଁ କେହି ତ ଶୃଙ୍ଖଳା ରକ୍ଷା କରିପାରୁନଥିଲେ। ଓଲଟା ମୋ ଦେଖିବାରେ ଗୋଟେ ପାଖ ରୁମ୍ରେ ବସିକି ସମସ୍ତଙ୍କ ଭିତରେ ଚୁଗୁଲାମି ଗୁଲି ଖଟି ଗପ ଚାଲିଛି, ଟାଇମ୍ ପାସ୍ ଚାଲିଛି। ତ ସେଇଠି ଆଉ କ'ଣ କୁହାଯିବ ଯେତେବେଳେ ସମସ୍ତେ ଏଇଆ କରୁଛନ୍ତି, ତେଣୁ ଶୃଙ୍ଖଳା ରକ୍ଷା କରିବା ପାଇଁ କାହାକୁ ତ ଚିଲେଇବାକୁ ପଡ଼ିବ ନା। ତ ମୁଁ ଚିଲେଇଦେଲି, ସେଥିପାଇଁ ସିଏ କ'ଣ କହିଲେ ମୋର ଏଥିରେ କ'ଣ ଯାଏ, ଆଇ ଡୋଣ୍ଟ କେୟାର। ଠିକ୍ କଥା, ଦ୍ୱିତୀୟ ଟେନସନ୍ ବି ତୁମେ ମୋର ଦୂର କଲ। ତୃତୀୟ କଥାଟା ଶୁଣ କ'ଣ ହେଇଛି, ଆଇ ଡୋଣ୍ଟ କେୟାର ଏବାଉଟ୍ ଦେମ୍। ଆଚ୍ଛା, ଯଦି ତୁମେ କହିବାକୁ ଚାହୁଁଛ ତ କୁହ, ଥାର୍ଡ ପଏଣ୍ଟଟା କ'ଣ ତୁମର। ଓରାଲ ଡ୍ୟୁଟିରୁ ମୁଁ ଟିକିଏ ତଳକୁ ଏକ କରିବାକୁ ଯାଇଥିଲି, ତ ସେଠି ଗୋଟେ ମାହୋଲ ଦେଖିକି ତ ମୋତେ ଆହୁରି ଆଶ୍ଚର୍ଯ୍ୟ ଲାଗିଲା। ସେ ଯେଉଁ ରାନୁ ମ୍ୟାଡ଼ାମ୍ ଆଉ ଝିଲି ମ୍ୟାଡ଼ାମ୍, ସେ କ'ଣ କରିଛନ୍ତି ନା, ଗୋଟେ ବାଡ଼ି ଧରିଛନ୍ତି, ବାଡ଼ି ଧରିକି ଦୁଇଟା ଛୁଆଙ୍କୁ ତାଗିଦ କରିଛନ୍ତି, କ'ଣ ହେଲା ତୁମେମାନେ ପାଠ ପଢ଼ିବାକୁ ଆସୁଛ ନା ସ୍କୁଲ କଥା ଯାଇକି ଏଠି ସେଠି କହୁଛ, କିଏ କ'ଣ କଲା କିଏ କ'ଣ ନ କଲା। ପିଲା ଦୁଇଟାଙ୍କୁ ଦେଖିଲା ବେଳକୁ ସେ ଡରିକି ପୁରା ଥରୁଛନ୍ତି, ଛିଡ଼ା ହେଇଛନ୍ତି। ଆଉ ମୁଁ ଭାବିଲି ବୋଧେ ଡରୁଛନ୍ତି ସେ ବାଡ଼ି ଧରୁଛନ୍ତି ବୋଲି, ଆଉ କିନ୍ତୁ ପରେ ବୁଝିଲା ବେଳକୁ ପିଲା କିଛି ଡରୁନାହାନ୍ତି, ପିଲା ଖାଲି ସ୍ତବ୍ଧ ହେଇକି ସେ ମ୍ୟାଡ଼ାମ୍ କ'ଣ କହୁଛନ୍ତି ତାଙ୍କରି କଥାକୁ ଆଶ୍ଚର୍ଯ୍ୟ ହେଇକି ଶୁଣୁଛନ୍ତି। ଆଉ ଶୁଣିବ ସେ ମ୍ୟାଡ଼ାମ୍ କ'ଣ କହୁଥିଲେ, କୁହ କ'ଣ କହୁଥିଲେ। କହୁଥିଲେ ଯଦି ଆଉ କୌଣସି କଥା ଯାଇକି ସେ ରାକ୍ଷୀ ମ୍ୟାଡ଼ାମ୍କୁ ତୁମେ ଦୁଇଟା ଜଣେଇଛ, ତାହେଲେ ତୁମ ଗୋଡ଼ ପିଟିକି ଛୋଟା କରିଦେବି। ବୋଧେ ସେ ଭାବିଛନ୍ତି ସେ ପିଲା ଦୁଇ ଜଣ ଆପଣଙ୍କ ପାଖରେ ଟିଉସନ୍ ହେଉଛନ୍ତି, ସେଥିପାଇଁ ବୋଧେ ସେ ତାଙ୍କୁ ଏହା କହିଥିବେ ମୁଁ ଭାବୁଛି। ହେଲେ ବି ଟିଉସନ୍ ଯାଆନ୍ତୁ ଯା କରନ୍ତୁ, ଛୁଆଙ୍କୁ କ'ଣ ଏମିତି କହିକି ଧମକେଇବ, ଆଉ ତାଙ୍କ ଗୋଡ଼ ହାତ ଭାଙ୍ଗିକି ଛୋଟା କରିଦେଲେ ଆଉ ତାଙ୍କ ଘର ଲୋକ ଜାଣିବେନି, ତାଙ୍କ ଘର ଲୋକ କିଛି କହିବେନି, ସ୍କୁଲରେ ହେଡ଼ ସାର୍ କ'ଣ ତାଙ୍କୁ କିଛି କହିବେନି, ସେ ଖାଲି ଭାଙ୍ଗୁଥିବେ, ଅନ୍ୟମାନେ ବସି ଦେଖୁଥିବେ ଛୁଆଙ୍କ ଗୋଡ଼ କାହିଁ ଭାଙ୍ଗୁଛ କି କହିବେନି। ତୁମରି ପାଖରେ ତ ପ୍ରଶ୍ନ, ତୁମରି ପାଖରେ ଉତ୍ତର, ତ ମୁଁ ଆଉ କ'ଣ ବୁଝିବି, ତୁମେ ତ ନିଜେ ହିଁ ନିଜ ଟେନସନ୍ ଦୂର କଲ। ସେ ମ୍ୟାଡ଼ାମ୍ ମାନେ ଛୋଟ ଛୁଆ ଦୁଇ ଜଣଙ୍କୁ ଯଦି ଏମିତି ଇଆଡ଼ସଡ଼ କରି କହିଛନ୍ତି, କାହିଁକି ଏଠିକା କଥା ସେଠି କହୁଛୁ, ଏଠି ପାଠ ପଢ଼ିବାକୁ ଆସୁଛୁ ନା କ'ଣ କରୁଛୁ, ଇତ୍ୟାଦି ଇତ୍ୟାଦି ଯାହା ବି କୁହନ୍ତୁ, ଆଚ୍ଛା ଛୁଆଙ୍କୁ ଏସବୁ କଥା କହିବାର ଅର୍ଥ କ'ଣ ତା ବି ମୁଁ ଜାଣିପାରୁନି। ଆଉ ଯଦି ସେ କହିଛନ୍ତି ତାହେଲେ ସେମାନେ ସ୍କୁଲ ଆସୁଛନ୍ତି କ'ଣ ଏଇ ଚୁଗୁଲାମି କରିବା ପାଇଁ, ଏମିତି ଇଆଡ଼ସଡ଼ କଥା କହିବା ପାଇଁ, ସେମାନଙ୍କର ବୋଧେ କିଛି କାମ ନାହିଁ। ତା'ପରେ ଗୀତା ଦିଦି, ଏସବୁ ଫାଲତୁ କଥାରେ ତୁମେ କାହିଁ ମୁଣ୍ଡ ପୁରଉଛ କହିଲ, ମୁଁ ତୁମକୁ କହିଲା ଆଇ ଡୋଣ୍ଟ କେୟାର ଏବାଉଟ୍ ଦେମ୍। ତ ସେମାନଙ୍କୁ ଭଲ ଲାଗୁଛି ପରଚର୍ଚ୍ଚା କରିବା ପାଇଁ, କାହିଁକି ନା ସେମାନଙ୍କର ବୋଧେ କିଛି କାମ ନାହିଁ ବା ଫାଙ୍କା ସମୟ ପଡ଼ୁଛି ବୋଲି ସେ ଏଗୁଡ଼ା କରୁଛନ୍ତି। ତୁମେ ତ ଜାଣିଥିବ ନା, ତ ଖାଲି ଦିମାଗ ସୈତାନ କା ଘର ହୋତା ହେ। ତ ଛାଡ଼, ତୁମେ ତୁମ କାମ ବା ଡ୍ୟୁଟି ସରିଲା ପରେ ତୁମେ ତୁମର ଏକ୍ସଟ୍ରା କାମ କିଛି କରିବାର ଅଛି ତ କର, କିଛି ବହି ପଢ଼, ମ୍ୟାଗାଜିନ୍ ପଢ଼, ଗପ ଲେଖ, ଡ୍ରଇଂ କର, କିଛି ବି ନିଜକୁ ଏନଗେଜ୍ ରଖ। ଏ ବାଜେ ଆଜେ କଥାରୁ କିଛି ମିଳିବନି କି, ଯେଉଁ ବାଜେ କଥା ଶୁଣିକି ମୋତେ କିଛି କୁହ ନା, କାରଣ ମୋତେ ଗୋଟେ ବିରକ୍ତି ଲାଗୁଛି, ବୋର୍ ଲାଗୁଛି, ଏସବୁ ଫାଲତୁ କଥା ଡେଲି ଶୁଣି ଶୁଣି ନା ମୋର ଅଭ୍ୟାସ ହେଇଗଲାଣି। ଛୋଟ ଛୁଆଙ୍କୁ ଧମକେଇଲେ ଗାଲିଦେଲେ କ'ଣ କ'ଣ ହବ ସେମାନଙ୍କୁ ଧମକେଇଲେ, ଆଚ୍ଛା ମୋ ପାଖରେ ପଢ଼ୁଛନ୍ତି କି ମୋତେ ଆସିକି କିଏ କ'ଣ କହିଲା ଜଣାଉଛନ୍ତି, ସେଟା ମ୍ୟାଟର ନୁହଁ। ମ୍ୟାଟର ହେଉଛି ସେମାନେ କ'ଣ ଛୁଆଙ୍କୁ ଶିଖାଉଛନ୍ତି, ଆଉ ସେମାନଙ୍କ କୀର୍ତ୍ତିକଳାପ ଛୁଆ ଜାଣିକି ତାଙ୍କ ଘରେ ବି କହୁଥିବେ। ତେଣୁ ଛାଡ଼, ମୁଁ ଏଇ ଜିନିଷ ଗୁଡ଼ାକ ଭାବୁନି, ଏବେ ମୁଁ ମୋ ନିଜ କ୍ୟାରିଅର ଉପରେ ଫୋକସ୍ ଦେଉଛି। ତେଣୁ ସିଏ ଯିଏ ଯାହା କହିଲେ କୁହନ୍ତୁ, ମୋତେ କିଛି କେୟାର ପଡ଼ୁନି। ଯିଏ ନିଜ ଡ୍ୟୁଟି ନିଜେ ଠିକ୍ସେ କରିପାରୁନାହାନ୍ତି, ତ ମୁଁ କ'ଣ କଲି ନ କଲି ସେଥିରେ ପଛରେ ପଡ଼ିଲେ ମୁଁ କ'ଣ କରିବି, ସେମାନଙ୍କର କିଛି କାମ ନାହିଁ କିନ୍ତୁ ମୋର ବହୁତ କାମ ଅଛି। ଛାଡ଼, ଅଲଗା କଥା କ'ଣ କୁହ। ହଁ ଯେ ସ୍କୁଲଟା କ'ଣ ତାଙ୍କର, ସିଏ ଖାଲି ଏଇଭଳିଆ କଥାବାର୍ତ୍ତା କରିବେ, ଏଇଆ କରିବା ପାଇଁ ଆସୁଛନ୍ତି, ଆଉ ସିଏ ପିଲାଙ୍କୁ ଏଇଆ କହୁଛନ୍ତି ପାଠ ପଢ଼ିବାକୁ ଆସୁଛ ନା କ'ଣ କରୁଛ, ତାହେଲେ ସେମାନେ କ'ଣ କରୁଛନ୍ତି, ସେମାନେ ଆ ତା ନାଁରେ ବସିକି ଗପିବେ ନା, ତାଙ୍କୁ ମଜା ଲାଗୁଛି ଆଉ, ଆଜି ଇଏ କ'ଣ କଲା ସିଏ କ'ଣ କଲା ସିଏ କ'ଣ କଲା। କାହିଁକି ଗୀତା ଦିଦି ସେଇ କଥା ରିପିଟ୍ କରୁଛ କହିଲ, ସେମାନଙ୍କ ଆଟିଚ୍ୟୁଡ଼୍ ହିଁ ସେଇଆ। ଏଇ ରିସେଣ୍ଟ ଦେଖୁନ, ମୁଁ ଯେଉଁ କହୁଛି ଆଇ ଡୋଣ୍ଟ କେୟାର ଏବାଉଟ୍ ଦେମ୍, ମୁଁ ରିସେଣ୍ଟ ସ୍ମାର୍ଟ ୱାଚ୍ଟେ ଗୋଟେ ପିନ୍ଧିକି ଯାଇଥିଲି,
ସେଥିପାଇଁ କେତେ କଥା ରାକ୍ଷୀ ମ୍ୟାଡ଼ାମ୍ ହାତରେ ଯେଉଁ ୱାଚ୍ଟା ପିନ୍ଧିଛନ୍ତି ସେଇଟା କ'ଣ ଦେଖାହେଉଛି, ଯାହା ତ ଦେଖାହେଉଛି, କେତେ ଟଙ୍କା ହେଇଥିବ, ଶସ୍ତା ହେଇଥିବ। ଯେଉଁ ପିଲାମାନଙ୍କୁ ମୁଁ କୋଚିଂ ଦେଉଛି ତାଙ୍କୁ ବି ପଚାରୁଛନ୍ତି ସେ କେଉଁଠୁ ପାଇଛି ନା କିଣିଛି। ହଁ କିଏ କହୁଛନ୍ତି ତା ଟିଉସନ୍ ଟଙ୍କାରେ ସେ ମଷ୍ଟ କିଣିଥିବ, କିଏ କହୁଛି ଶସ୍ତା ଘଣ୍ଟାଟା ଦେଖେଇ ହେଉଛି। ଆଉ କ'ଣ ମିଳିବ କହିଲ ମୋତେ ଏ କଥାରୁ? ମୋର ଯା ଇଚ୍ଛା, ମୋର ଯା ସୁଖ, ମୁଁ କରିପାରୁଛି, ବୋଧେ ସେମାନେ କରିପାରୁନାହାନ୍ତି ସେଥିପାଇଁ ସେମାନଙ୍କୁ ଏହା ଲାଗୁଛି। ଆଉ ରହିଲା ସେମାନେ ମୋ ବିଷୟରେ କ'ଣ ଚିନ୍ତା କଲେ ସେଥିରେ ମୋତେ କିଛି ଫରକ ପଡ଼ୁନି, ସେ ମୋ ପାଇଁ ଭଲ ଚିନ୍ତା କଲେ କି ଖରାପ ଚିନ୍ତା କଲେ କି ମୋ ବିରୋଧରେ କହିଲେ ଯା କରନ୍ତୁ, ମୋତେ କିଛି ବି ଫରକ ପଡ଼ୁନି ସେମାନଙ୍କ କଥା। ତେଣୁ ଦୟାକରି ଏସବୁ ଜିନିଷରୁ ନିଜେ ବି ଦୂରରେ ରୁହନ୍ତୁ, ସେ ଯାହା କରୁଛନ୍ତି କରନ୍ତୁ, ଆମେ ଆମ କାମ କରିବା ସେ ତାଙ୍କ କାମ କରନ୍ତୁ, ଆମେ ଆମ କାମରେ ଖୁସି ହେବା ସେ ତାଙ୍କ କାମରେ ଖୁସି ହୁଅନ୍ତୁ, ତାଙ୍କୁ ଯାହା ମିଳିଛି ପରଚର୍ଚ୍ଚା କରି ଖୁସି ହେବେ ତ ଖୁସି ହୁଅନ୍ତୁ। ପିଲାଙ୍କୁ ଗାଳି ଦେବାକୁ ଭଲ ହେଉଛି ତ ଗାଳି ଦିଅନ୍ତୁ, ପିଲାଙ୍କୁ ମାରିବାକୁ ଭଲ ହେଉଛି ତ ମାରି ଦିଅନ୍ତୁ, ଯାହା ଇଚ୍ଛା ତାଙ୍କର କରୁଛନ୍ତି କରନ୍ତୁ। ଗୋଡ଼ ହାତ ଭାଙ୍ଗିବେ ତ କାହିଁକି, ଗୋଡ଼ ହାତ କାହିଁକି, ମୁଣ୍ଡ ବି ଫଟେଇ ଦିଅନ୍ତୁ, ଆଖିପାଖି ବି ଫୁଟେଇ ଦିଅନ୍ତୁ, ତାଙ୍କୁ ଯାହା ଶାନ୍ତି ଲାଗୁଛି ସେ କରନ୍ତୁ, ତାଙ୍କ କଥା ବୁଝିବା ପାଇଁ ହେଡ୍ ସାର୍ ଅଛନ୍ତି। ତେଣୁ ଆମେ ଏଇ କଥାରେ କିଛି ମୁଣ୍ଡ କରିବା ଆଦୌ ଉଚିତ ନୁହଁ, ହେଲା? ଠିକ୍ ଅଛି ବାବା, ହଉ ହେଲା, ଚାଲ ଟିକେ ମାର୍କେଟ୍ ଯିବା, କିଛି ବୁକ୍ସ ମୋର କିଣିବାର ଥିଲା, ମିଶିକି ଯାଇକି ଆଣିବା। ହଁ ଠିକ୍ ଅଛି, ଚାଲ ମିଶିକି ଯିବା, ମୁଁ ବି ରେଡ଼ି ଅଛି, ମୋର ବି କିଛି ବୁକ୍ସ କିଣିବାର ଥିଲା।